ସେ ଗୌରା ଦୋକାନକୁ ଯାଇଥିଲି, କଣ କଥା ହଉଛନ୍ତି? ରେଜଲ୍ଟ ବାହାରିଛି ଆଜି। ହୁଁ। ଆରେ, ବାପାଙ୍କୁ କହୁନୁ କଣ ହେଲା? ମୁହଁଟା କାଇଁ ଶୁଖେଇକି ବସିଛୁ? କଣ ହେଲା କିରେ? କିଛି କହୁନୁ? ଫେଲ ଫେଲ ହେଇଯାଇଛୁ ନା କଣ? କଣ କିରେ, ପାଟିରେ ବେଙ୍ଗ ବସିଛି? କିଛି କହୁନୁ। ମୁଁ ଜାଣିଥିଲି ଏ ଟୋକା ଫେଲ ହେଇଥିବ। ସବୁବେଳେ ତ ସେ ହାଡିଆ ପୁଅ, କଣଟା ତା ନାଁଟା? ଏଇ ଯୋଉ ହାଡିଆ ମଲ୍ଲିକ ପୁଅ ତ, କାଠିଆ ପା। ହଁ, ସେ ତା ସାଙ୍ଗରେ ସବୁବେଳେ ବୁଲିଲା। ବାପା, 95%। ଓହୋ, ଏଇ କଥା ତୁ କହିବା ପାଇଁ ତୁ ସେତେବେଳୁ ଡରୁଥିଲୁ। ଏ ତ ଖୁସିର କଥା। ଆଉ ତା ପାଇଁ କଣ କରିଛ ଖାଇବାକୁ ଆଜି? ସେ କୁଟା ଗଦାରେ ଛତୁ ଫୁଟୁଛି ତ, ସେ ଛତୁ ଆଣିକି ତରକାରୀ କରିବି। ଆରେ, ଛତୁ କଣ କରିଛ ଆଜି ତା ପାଇଁ? ମୁଁ ଯାଏ, ଆଜି ତା ପାଇଁ ଦେଶୀ ଖାସି ମାଂସ ଆଜି ନେଇକି ଆସେ। ଏ ମଟନ ମରେ ଆଜି। ଆରେ, ସେ ହାଡିଆ ପୁଅ କାଠିଆ, ତାର କଣ ହେଲା ରେଜଲ୍ଟ? ଏଟା ତ ମୁଁ ସକାଳେ ଦେଖୁଥିଲି, ପାନ ଖଇନି ଖାଇକିନା ଦାନ୍ତ ନାଲି କରିକି ବୁଲୁଛି। ଏଟା ପିଆ ପିଇ ବି କରୁଥିବ। ତୁ ଆମର ସୁନା ପିଲାଟା। ହଉ, ତମେ ମସଲା ଫସଲା ରେଡି କର, ମୁଁ ଯାଏ ତା ପାଇଁ ନେଇକି ଆସେ। 96%, 96%। ମୁଁ ଏଇକିନା ଛକକୁ ଯିବି, ସେ ହାଡିଆ ଦେଖାହବ, ସେ କହିବ ତା ପୁଅ 96% ରଖିଛି। ମୁଁ ରାସ୍ତାଘାଟରେ କେମିତି ଚାଲିବି ଆଉ? କୁଳାଙ୍ଗରଟା ତୁ, ମୋ ନାଁ ଗାଁ ସବୁ ବୁଡେଇ ଦେଲୁ। କୁଳାଙ୍ଗାର, ମଟନ ଖାଇବୁ ନା ଛତୁ ଆଣିକି ଦେବି ତତେ? ତୁ ତ ଜାଣିଛୁ ତ ବାପାଙ୍କୁ, ଆଉ ମନ୍ଦ କାହିଁ କରୁଛୁ? ଆ, ଖାଇଦବୁ ଆ। ବହୁତ ହେଇଗଲା, ବହୁତ ଶୁଣିଦେଲି, ଆଉ ନୁହଁ। ହାଡ଼ିଆ ପୁଅ, ବେଣୁ ପୁଅ, କୂଳ ପୁଅ ଆଉ ନୀଳ ପୁଅ, ସମସ୍ତଙ୍କଠୁ ମୁଁ ବଦଲା ନେବି ଇଞ୍ଜିନିୟରିଂରେ। ହଇରେ କାଠିଆ, ତୁ ଶଳା ଲୋକଙ୍କୁ କଣ ବାକି ଦଉଛୁ ମୋ ବେପାର ବୁଡେଇବୁ? ହଉ ହଉ, ଯାହା ହେଲା ଛାଡେ। ଚାଲେ ଯିବା, କାଲି ବ୍ୟାଙ୍କ ଏକ୍ଜାମ ଅଛି, ଆଜି ଯିବା। ଚାଲେ ଶୀଘ୍ର, ଦୋକାନ ବନ୍ଦ କରେ, ମାଇକ୍ରୋଜେକ୍ସ କରିବାକୁ ଯିବା। ହଁ ବେ, ଯାଉଛି। ତୁ ଏମିତି କଣ କହୁଛୁ? କଣ ଏମିତି ପାସ୍ ହେଇଯିବା କି ଆମେ? ପୁଣି ଆସି ସେଇ ପାନ ବିକିବା, କିଛି କାମ ନାହିଁ ଆମର।